ନାଇଁ, ନବରଙ୍ଗପୁର ଜିଲ୍ଲାରେ ଆଜି ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଏବଂ ଯୁବ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆମେ ପୂର୍ବରୁ ଚେତାବନୀ ଦେଇଥିଲୁ ଯେ ଯେତେବେଳେ ପର୍ଯ୍ୟନ୍ତ ସମ୍ମାନୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯାହାଙ୍କ ଦ୍ୱାରା କି ବିରାଟ ବଡ ଅପରାଧ ହେଇଛି, ଇଏ କୌଣସି ଭୁଲ ତ୍ରୁଟି ନୁହଁ, ଇଏ ହଉଛି ଅପରାଧ। ପାଖାପାଖି 22 ଲକ୍ଷ ପିଲାଙ୍କ ଭବିଷ୍ୟତ ସେ ଖେଳିଛି ଏବଂ ଆମେ ପୁରା ଓଡିଶା ଆଜି ତାଙ୍କର ଇସ୍ତଫା ମାଗୁଛୁ ଯେ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ସେ ଜଣେ ଅପାରଗ। ସିଏ ତାଙ୍କ ସମୟରେ ଓଡିଶା ଅସ୍ମିତା ସହିତ, ଓଡିଆ ଭାଷା ସହିତ, ଓଡିଆ ସଂସ୍କୃତି ସହିତ, ଓଡିଆ ସମାଜ ସହିତ ଏ ସରକାର ଖେଳ ଖେଳିଲା ଏବଂ ଅ, ଅ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡିଶା ସରକାର ସମ୍ପୂର୍ଣ୍ଣ ନୀରବ, ନିତ୍ୟାନନ୍ଦ ସମ୍ପୂର୍ଣ୍ଣ ନୀରବ। ଆଜି ଆମେ ଆମ ସଭା ମାଧ୍ୟମରେ ଏକ୍ସପୋଜ କରାଯିବ ଯେ କିପରି ଭାବରେ 380 କୋଟି ବହି ମୁଦ୍ରଣରେ ଅର୍ଥ ଆତ୍ମସାତ କରାହେଇଛି, କିପରି ଭାବରେ ଆତ୍ମସାତ କରାହେଇଛି। 380 କୋଟି ଟଙ୍କାର ବହି ମୁଦ୍ରଣ ହେଇଛି, ଯୋଉଥିରେ କି ପାଖାପାଖି 15% କିକ୍ ବ୍ୟାକ୍ ନିଆହେଇଛି। 15% ଅର୍ଥ ହଉଛି 57 କୋଟି ଟଙ୍କା। ଏବଂ କିପରି ଭାବରେ ନବରଙ୍ଗପୁରରେ ହିଁ ଡିଲ୍ ହେଇଥିଲା, ନବରଙ୍ଗପୁରରେ ହିଁ ଡିଲ୍ ହେଇଛି। ଗୋଟେ ଛତିଶଗଡର ଏବଂ ଛତିଶଗଡର ଗୋଟେ କମ୍ପାନୀ, ରାୟପୁରର କମ୍ପାନୀ ସହିତ ଏ ବହି ମୁଦ୍ରଣର ଡିଲ୍ କରାଯାଇ, ଯାହା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଟଙ୍କା ହଡପ କରିକି ପିଲାଙ୍କର ଭବିଷ୍ୟତକୁ ବିକିଦେବା ଚଳିବ ନାହିଁ। ମୂଳରୁ ଚୂଳ ପର୍ଯ୍ୟନ୍ତ ବହି ମୁଦ୍ରଣରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଟଙ୍କା ଆତ୍ମସାତ କରିଛନ୍ତି। ମୁଁ ଯୋଉ 57 କୋଟି କୋଟି ଟଙ୍କା କହୁଛି, ଏଠି ପାର୍ଟି ଫଣ୍ଡ ଯାଇଛି, ମନ୍ତ୍ରୀ ନେଇଛନ୍ତି। ଯୋଉ ଅଫିସର ମାନେ ମୁଦ୍ରଣ ଦାୟିତ୍ୱରେ ଥିଲେ, ସେମାନେ ଏକ ହଡପ କରିଛନ୍ତି। ଦେଖନ୍ତୁ, ଆଜି ସମଗ୍ର ଓଡିଶାରେ ନବରଙ୍ଗପୁର ଜିଲ୍ଲା ନିନ୍ଦିତ ହଉଛି। ସମଗ୍ର ଓଡିଶାରେ ଆଜି ଆମର ନାକ କଟି ଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଜଣେ ଶିକ୍ଷାମନ୍ତ୍ରୀ ହେଲେ ବୋଲି ଆମେ ନିଜକୁ ପ୍ରାଉଡ ଫିଲ୍ କରୁଥିଲୁ, ଗର୍ବିତ ମନେ କରୁଥିଲୁ, କିନ୍ତୁ ତାର ଉଲ୍ଟା ହେଇଛି। ଆଜି ନବରଙ୍ଗପୁର ଜିଲ୍ଲା ଶିକ୍ଷାମନ୍ତ୍ରୀଙ୍କ ଲାଗି ଲଜ୍ଜିତ ବୋଧ କରୁଛି। ସମଗ୍ର ଓଡିଶାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯୋଉ ପାଠ୍ୟକ୍ରମ ଅଛି, ପାଠ୍ୟକ୍ରମରେ 2000 ଉର୍ଦ୍ଧ୍ୱ ଭୁଲ। ସେ ଭୁଲ ମଧ୍ୟ ଭୁଲ ନୁହେଁ, ଅକ୍ଷମଣୀୟ ଭୁଲ। ପିଲାମାନଙ୍କର ବହିରେ ଦେବଦାସ ଫିଲ୍ମର ଗୀତ ନିମୁଡା ନିମୁଡାକୁ ସ୍ଥାନ ଦିଆଯାଇଛି। ଶୁଖୁଆ ତରକାରୀ କିଭଳି କରାଯିବ, ସେ ପାଠ୍ୟକ୍ରମରେ ଆପଣଙ୍କର ଝାଲମୁଢି କିଭଳି ପ୍ରସ୍ତୁତ କରାଯିବ, ଏସବୁ ପାଠ୍ୟକ୍ରମରେ ଯୋଡି କୋଉ ଗୁଜରାତି ନେତାକୁ, କୋଉ ଗୁଜରାତି ଅଫିସରକୁ ଆପଣ ମାନେ ଖୁସି କରିବାକୁ ଚାହୁଁଛନ୍ତି, ଆମେ ବୁଝିପାରୁନୁ। ଆଉ ଅନୁମାନ କରାଯାଉଛି ଯେ ଏଇ ଯୋଉ ଭୁଲ ପଛରେ, ଏଇଟା ଭୁଲ ନୁହେଁ, ଏକ ଗୋଟେ ଅପରାଧ ଏବଂ ବିଧିବଦ୍ଧ ଭାବରେ କରାଯାଇଥିବା ଗୋଟେ ଷଡଯନ୍ତ୍ର। ଆଜି ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ତଥା ସମଗ୍ର ଓଡିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡି ଯାଇଛି। 6 ମାସ ହେଲା ପିଲା ପାଠ ପଢୁନାହାନ୍ତି। ଟିଚର କନଫ୍ୟୁଜ ଅଛନ୍ତି, କୋଉ ପାଠ ପଢେଇବେ। ପିଲା କନଫ୍ୟୁଜ ଅଛନ୍ତି, କୋଉ ପାଠ ପଢିବେ। ଆଜି ରାଜରାସ୍ତାରେ ଆମେ ଓହ୍ଲେଇବାର ଗୋଟେ ମାତ୍ର ରିଜନ ହଉଛି ଏ ଯୋଉ ନିମୁଡା ନିମୁଡା ଗୀତ ଛୋଟ ଛୋଟ ପିଲାମାନେ ଟ୍ରୋଲ କରୁଛନ୍ତି। ସାନ ସାନ ପିଲାଙ୍କର ସାମ୍ନାରେ ସେମାନେ ଲୋକ ହସାର ପାତ୍ର ହେଇଯାଇଛନ୍ତି ଏ ଯୋଉ ମନ୍ତ୍ରୀ ଲାଗି। ଆଜି ଆମର ଜିଲ୍ଲାରେ ଯେହେତୁ ସେ ମନ୍ତ୍ରୀ ବିଲଙ୍ଗ କରୁଛନ୍ତି, ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ସେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦବ ବୋଲି ଦିଅନ୍ତୁ ବୋଲି ଆମେ ଦାବି କରୁଛୁ।